ଚାହୁଁ ଚାହୁଁ ମଝି ସମୁଦ୍ରର ଅକାତ ପାଣିରେ ବୁଡ଼ିଗଲା ଡଙ୍ଗା। ଜୀବନ ବିକଳରେ ସମସ୍ତେ କରୁଥାନ୍ତି ଚିତ୍କାର, ବଞ୍ଚିବା ପାଇଁ କରୁଥାନ୍ତି ସଂଘର୍ଷ। ଆଉ ଶେଷରେ ଈଶ୍ୱର ସେମାନଙ୍କ ଡାକ ଶୁଣିଲେ, ଆଉ ସୌଭାଗ୍ୟବଶତଃ ବର୍ତ୍ତିଗଲେ 6 ମତ୍ସ୍ୟଜୀବୀ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଧୀନ ତାଳସାରୀ ସମୁଦ୍ର ମୁହାଣ ନିକଟସ୍ଥ ବଙ୍ଗୋପସାଗରରେ। ସମୁଦ୍ରକୁ ମାଛ ମାରିବାକୁ ଏକ ଡଙ୍ଗାରେ 6 ମତ୍ସ୍ୟଜୀବୀ ଯାଇଥିଲେ। ସେଠାରୁ ସେମାନେ ଇଲିଶି ମାଛ ମାରି କୂଳକୁ ଫେରୁଥିଲେ। ମାତ୍ର ତାଳସାରୀ ବେଳାଭୂମିଠାରୁ 3 କିଲୋମିଟର ସମୁଦ୍ର ଭିତରେ ଥିଲାବେଳେ ହଠାତ୍ କୋଉଠି କୁଆଡ଼େ ମାଡ଼ି ଆସିଲା ଏକ ଉଚ୍ଚ ଜୁଆର, ଆଉ ଡଙ୍ଗାକୁ ଦେଲା ଶକ୍ତ ଧକ୍କା। ଆଉ ଡଙ୍ଗାଟି ଭାରସାମ୍ୟ ହରାଇ ଅନ୍ୟ ଏକ ଡଙ୍ଗାରେ ମାଡ଼ ହେଲା ଏବଂ ଡଙ୍ଗାଟି ସମୁଦ୍ର ଗର୍ଭରେ ବୁଡ଼ିଗଲା। ଫଳରେ 6 ମତ୍ସ୍ୟଜୀବୀ ସମୁଦ୍ରକୁ ଖସି ପଡ଼ିଥିଲେ। ସେମାନେ ପହଁରି ପହଁରି କୂଳରେ ଲାଗିବାକୁ ଚେଷ୍ଟା କରୁଥିଲେ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଦିଘା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନେ ସୁସ୍ଥ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରଭା ଲାଇଭ୍ ଓଡ଼ିଆ।